Prime Minister Modi is the boss. ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ବସ୍। ତାଙ୍କୁ ଯେପରି ସ୍ୱାଗତ ହେଲା ରକ୍ଷଷ୍ଟାରଙ୍କ ମଧ୍ୟ ସେପରି ହୋଇନଥିଲା ସ୍ୱାଗତ। ସିଡ୍ନି କାର୍ଯ୍ୟକ୍ରମରେ କହିଲେ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ। ବୈଦିକ ମନ୍ତ୍ରୋଚ୍ଚାରଣରେ ହେଲା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ଅଷ୍ଟ୍ରେଲିଆ ଗସ୍ତରେ ଅଛନ୍ତି। ଏହା ପୂର୍ବରୁ ସେ ଏସୀୟ ପ୍ରଶାନ୍ତ ଦେଶମାନଙ୍କର ଗସ୍ତରେ ଥିଲେ। ଏହି ଦେଶମାନଙ୍କରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେଠାକାର ରାଷ୍ଟ୍ରାଧ୍ୟକ୍ଷମାନଙ୍କ ଦ୍ୱାରା ଅଭୂତପୂର୍ବ ସମ୍ମାନ ପ୍ରଦାନ କରାଯାଇଥିଲା। ଅଷ୍ଟ୍ରେଲିଆରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିବା ଦେଖିବାକୁ ମିଳିଛି। ସିଡ୍ନି ସ୍ଥିତ କୁଡୋସ୍ ବ୍ୟାଙ୍କ ଏରିନାରେ ଭାରତୀୟମାନଙ୍କର ଏକ ଭବ୍ୟ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଓ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନି ଅଲବାନିଜ୍ ମଧ୍ୟ ପହଞ୍ଚିଥିଲେ। ଉଭୟ ପ୍ରଧାନମନ୍ତ୍ରୀ ସେଠାରେ ହାତ ହଲାଉଥିବା ଲୋକମାନଙ୍କର ଅଭିବାଦନ ସ୍ୱୀକାର କରିଥିଲେ। ସେଠାରେ ମୋଦି ମୋଦି ସ୍ଲୋଗାନରେ ତାଙ୍କର ସ୍ୱାଗତ କରାଯାଇଥିଲା। ପଣ୍ଡିତମାନେ ବୈଦିକ ମନ୍ତ୍ରୋଚ୍ଚାରଣରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ ଆନ୍ଥୋନି ଅଲବାନିଜ୍ ଆହୁରି କହିଥିଲେ ଯେ ଆଜି ସିଡ୍ନିରେ ଯେଉଁଭଳି ସ୍ୱାଗତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳୁଛି, ସେହିପରି ସ୍ୱାଗତ ବ୍ରୁସ୍ ସ୍ପ୍ରିଙ୍ଗଷ୍ଟିନ୍ଙ୍କୁ ମଧ୍ୟ ମିଳିନଥିଲା। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବସ୍ ବୋଲି କହିଥିଲେ। ସେ ନିଜର ଭାରତ ଗସ୍ତର ସ୍ମୃତିଚାରଣ କରି କହିଥିଲେ ଯେ ସେ ଭାରତ ଗସ୍ତରେ ଗୁଜରାତରେ ହୋଲି ଖେଳିଥିଲେ ଓ ଦିଲ୍ଲୀରେ ମହାତ୍ମା ଗାନ୍ଧୀଙ୍କ ସମାଧିରେ ମାଲ୍ୟାର୍ପଣ କରିଥିଲେ। ସେ ଆହୁରି କହିଥିଲେ ଯେ ଯଦି ଭାରତକୁ ବୁଝିବାର ଅଛି, ତେବେ ଆପଣଙ୍କୁ ଭାରତରେ ଟ୍ରେନ୍ କିମ୍ବା ବସ୍ରେ ଯାତ୍ରା କରିବା ଉଚିତ। ନିଜର ସମ୍ବୋଧନରେ ସେ ଭାରତୀୟମାନଙ୍କୁ ଖୁବ୍ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।